ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମାତିଛନ୍ତି ହାତୀ ପଲ। ରାତି ଅଧରେ ଗାଁ ଭିତରେ ପଶି ଘର ଭାଙ୍ଗୁଛନ୍ତି ଦନ୍ତା ହାତୀ। କୋଲ ଓ ଶୁଣ୍ଢିକୋଣ ସାହିରେ ଦୁଇଟି ଘର ଭାଙ୍ଗି ଦେଇଛନ୍ତି ହାତୀ। ଏଥିସହ ଚାଉଳ ଖାଇବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଏ ସମୟରେ ଜୀବନ ବିକଳରେ ଘରୁ ବାହାରି ଦୌଡ଼ି ପଳାଇଥିଲେ ଦୁଇଟି ପରିବାର। ହାତୀଙ୍କ ଭୟରେ କିଛି ଲୋକ ଘର ଆଜବେଷ୍ଟ ଉପରେ ଆଶ୍ରୟ ନେବା ସହ ରାତିରେ ଶୋଇଥିବାର ମଧ୍ୟ ଦେଖାଦେଇଛି। କିଛିଦିନ ହେଲା ଏପରି ଭାବେ ଉପଦ୍ରବ ମଚାଇଛନ୍ତି ହାତୀ। ବନ ବିଭାଗ ହାତୀ ପଲଙ୍କୁ ତୁରନ୍ତ ଘୋଡ଼ାଇବା ସହିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କାଲି ରାତିରେ ହାତୀ ଆସିକି ଘର ଭାଙ୍ଗି ଦେଇଛି। ତିନି ଜଣ ରାତିରେ ଶୋଇଥିନୁ, ଘର ଡେଗିକି ଆମେ ଭାଗିଛୁ। ଚାଉଳ ଫାଉଳ ସବୁ ଖାଇଦେଇଛି। ତିନି ଦିନ ହେଲା ହାତୀ ଶୁଣିକୁନ ମୁଣ୍ଡା ସାହି ଦେଓଗାଁ ସବୁଆଡ଼େ ଉତ୍ପାତ ମଚାଉଛି। ଆମେ ଗରିବ ଲୋକ, କିଛି ସାହାଯ୍ୟ ନ କରିଲେ ଆମେ କେମିତି ଚଳିବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।